ଡିସେମ୍ବରରେ ରେକର୍ଡ GST କଲେକ୍ସନ୍ GST ଲାଗୁ ପରଠାରୁ ସବୁଠାରୁ ଅଧିକ କଲେକ୍ସନ୍ ଡିସେମ୍ବରରେ ସାମଗ୍ରୀ ଏବଂ ସେବାକର 1.15 ଲକ୍ଷ କୋଟି ସଂଗ୍ରହ କରୋନା ମହାମାରୀ ପାଇଁ ଧିମେଇଥିବା ଦେଶର ଅର୍ଥବ୍ୟବସ୍ଥାରେ କ୍ରମାଗତ ସୁଧାର ଆସିବାରେ ଲାଗିଛି କରୋନା ମହାମାରୀ ଭିତରେ 2020ର ଶେଷ ମାସ ଦେଶର ଅର୍ଥନୀତି ପାଇଁ ଶୁଭ ସଙ୍କେତ ଦେଇଛି ଦେଶରେ ସାମଗ୍ରୀ ଓ ସେବାକର ବା GST ଲାଗୁ ହେବା ପରଠାରୁ 2020 ଡିସେମ୍ବରରେ ରେକର୍ଡ ପରିମାଣର ରାଜସ୍ୱ ସଂଗ୍ରହ ହୋଇଛି ଡିସେମ୍ବରରେ ମୋଟ 1,15,174 କୋଟି ଟଙ୍କାର GST ସଂଗ୍ରହ କରାଯାଇଛି ଲଗାତାର ତୃତୀୟ ମାସ ପାଇଁ GST କଲେକ୍ସନ 1,00,000 କୋଟି ଟଙ୍କା ଉପରେ ରହିଥିବା ଜଣାପଡ଼ିଛି ଡିସେମ୍ବରରେ ସଂଗୃହୀତ ରାଜସ୍ୱ ଗତ ଆର୍ଥିକ ବର୍ଷର ସମାନ ଅବଧିର GST ସଂଗ୍ରହଠାରୁ 12% ଅଧିକ ରହିଛି ସେହିପରି ଡିସେମ୍ବର 2020ର GST ସଂଗ୍ରହ ନଭେମ୍ବରର ଆୟ ତୁଳନାରେ ଯଥେଷ୍ଟ ଅଧିକ ରହିଛି ଯାହା ପ୍ରାୟ 1,04,963 କୋଟି ଟଙ୍କା ଥିଲା ଅର୍ଥ ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 21 ମାସ ମଧ୍ୟରେ ଏହା ହେଉଛି ମାସିକ ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ସର୍ବାଧିକ ଅଭିବୃଦ୍ଧି ଏଥିରେ କେନ୍ଦ୍ରୀୟ GST 21,365 କୋଟି ରାଜ୍ୟ GST 27,804 କୋଟି ଇଣ୍ଟିଗ୍ରେଟେଡ୍ GST 57,426 କୋଟି ଶେଷ ବାବଦକୁ 8,579 କୋଟି ଟଙ୍କା ସଂଗ୍ରହ ହୋଇଛି ମହାମାରୀ ପରର ମିଳିତ ପ୍ରଭାବ ଏବଂ GST ଫାଙ୍କିବା ବିରୁଦ୍ଧରେ ଦେଶବ୍ୟାପୀ କାର୍ଯ୍ୟକ୍ରମ ଏବଂ ନିକଟରେ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ପ୍ରଚଳିତ ଅନେକ ବ୍ୟବସ୍ଥିତ ପରିବର୍ତ୍ତନ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍